नमस्कार अर्घ सुपरफास्ट को स्वागत करछि मु कमलाका नजर पकेबा किछि गुरुत्वपूर्ण खबर उपरे संक्षेप रे। रूस और युक्रेन मध्य अस्त्रविरति यूएनएससी रे प्रधानमंत्री नरेंद्र मोदी का आह्वान। दुई देश मध्य शत्रुता बंद सह बुझामणा करने को भारत पक्ष आह्वान करा। कथाबार्ता और कूटनैतिक स्तर में समस्यार समाधान करने भारत पक्ष उभय मस्को और कीव सहित नूआदिल्ली जोजोग रखा कहु। मिलित जातिसंघ में भारत स्थायी प्रतिनिधि आर रवींद्र कहते भारत आंतर्जातिक आईन और अन्य राज्यर सार्वभौमत्व को सम्मान देउछि। युक्रेन संकट नहीं चिंता प्रकट करने सहित से कहते युक्रेनर विवाद अंचल को निज नागरिक स्थानांतरित करने भारत त्वरित पदक्षेप ने। हमनी ध्वंसर तांडव 20 दिन युद्ध में छारखार होगाक बसला युक्रेन। रुषर रॉकेट और मिसाइल माड़े भांगी पड़ी अनेक अट्टालिका गुड़ और बोमा माड़े चलीगलाक निरीह जीवन। तेज शांति प्रतिष्ठा उभय देश मध्य चलता चतुर्थ पर्याय आलोचना अधारु बंद हो जाएगी। दुई देशर प्रतिनिधि सर्तगुड़ी को स्पष्ट करने समाधान बाट बाहर करने समय आवश्यकता करथवारु बैठक को अटका जाइथिबा जानापड़ी। उभय देश मध्य वर्चुअल मोड्रे बैठक चलता वर्तमान पर्यंत तीनटी पर्याय आलोचना विफल होता बेले चतुर्थ पर्याय आलोचनार फल कौन आसिबो ताहा समस्त नजर रही। रुष युक्रेन युद्ध मध्य पेशी होती पूरा विश्ववासी। अनेक देश में व्यावसायिक कारबार बिगुड़ा बेले अनेक देश रुष उपर कटक लगे यार भितर आमेरिका और चीन मध्य आरंभ हो टक्कर। रुष को सहयोग कले परिणति भयंकर हो चीन को चेताई आमेरिका। युद्ध जारी रही बेले अस्त्रशस्त्र चीन को साहय मागी रुष। तेज आमेरिकार राष्ट्रीय सुरक्षा परामर्शदाता जैक सुलिन कहते जदि चीन मस्को को साय आगक आसे तो निश्चित यार परिणाम भोगवाई पड़ो। रुष को अस्त्रशस्त्र प्रदान कले चीन को मध्य आर्थिक प्रतबंधक सामना करने को पड़ो धमक दे आमेरिका। आक्रमण है बीजेपी कर्मी को गिरफ्त बीजेपी कर्मी जहाँ को नहीं लक्ष्मीसागर थाना सम्मुखें बीजेपी धारणा। सूचना अनुसार गत शुक्रवार होता गंडगोल जाशु चापरे आसी बीजेपी युव नेता गिरफ्त कर पुलिस एभली अभोग कर दल। सूचना अनुसार कर्पोरेटर प्रार्थी स्वामी दियर भाई को थाना सम्मुखें आक्रमण कर शिखर जेना श्रीधर जेना और दिलीप जेना खोलाखोली आक्रमण कले से गिरफ्त नक बीजेपी कर्पोरेटर प्रार्थी मझिया दियर राकेश जेना को उठाई नहीं पुलिस जिकि बीजेपी जिला संपादक रही निर्वाचन परिचालना करपर्यंत राजेश जेना को पुलिस न छाड़ी से पर्यंत बीजेपी थाना परिसर में धारण में बसे बीजेपी नेता जगन्नाथ प्रधान। तुरंत राकेश जेना को मुक्त करा जाऊ एवं निर्वाचन प्रक्रिया को शांति श्रृंखला करने की सुजोग दिया जाऊ। थाना आगे आम बस आपण जरिया सचेतन करुचु लोक मान निश्चित रूपे जो पर्यंत आम दाबी की शुणी ना से पर्यंत आंदोलन ये आम अहर आंदोलन करूँ। मुझे चाहती कि राकेश जेना जी कि मोर मान मझे दिवर बाहर कर सी मोर निर्वाचन को सी मोर बुझाबुझि करुले आउ जाशु छड़ा जाऊ। दोषी मैंने बाहर बुलूं आउ निर्दोषी को नहीं थाना रे बसइले मैंने कौन मिल शिखर जेना श्रीधर जेना दिलीप जेना एम को आरेस्ट करा जाऊ आउ जपर्यंत राकेश जेना को मो दियर को बाहर न करें थाना आगे एमती घेराव कर बस। नापाली थाना इस्कन बस्ती में हणाकटा घटन दुई जन गुरुतर पारिवारिक कलह को नहीं दुई गोष्ठी मुहांमुही होता सूचना। घटन छु अधिक अटक रही बस्ती में पुलिस छानबीन जारी रही। श्रीमंदिर हेरिटेज करिडर प्रकल्प पर बेआईन निर्माण को तुरंत बंद कर नचे आगक जोरदार विक्षोभ होगा सहित प्रशासनिक अधिकारी विरोध में फौजदारी और बेआईन मामला रुजु होबा चेतावनी देते पूरी बार आसोसीएसन वकिल संघ। गत किछि दिन तले वकिल संघर प्रतिनिधि मंडली बेआईन निर्माण स्थल को जाई स्थिति अनुध्यान करी जिलापालक आलोचना करी विफल होगा लीगल सेल बैठक में यह गुरुत्वपूर्ण निष्पत्ति होती। श्रीमंदिर 75 मीटर परिधि मध्य मन मुताबक एएसआईर बिना अनुमति में निर्माण कार्य जारी रखिंट राज्य सरकार जहाँ कि बड़ देवल को बड़ विपद बोली साधारण दावी होती। श्रीमंदिर पश्चिम दक्षिण और पूर्व कोण में टाटा कंपानी पक्षर बेआईन भाव बड़ बड़ गात खोल जाए निर्माण कार्य जारी रही बेले
एनएमए ओ एनओसी मिल नथिबा बेले एएसआई डीजी को लेटर आधार निर्माण होछि बोली प्रशासन सफे देछि। तमे त कहले जे हमें मंदिर सुरक्षा करबा चारिपटे ताटा फांका रखिबा पुणी एई बोली जो गात खोल छथि जो बड़ा हाइब्रिड कर छथि सेटा केमिति कले की तांको निर्देश देला जिलापाल त जे नथिले आम पूर्व फोन कर जिलापाल कह आम यहाँ सब जहाँ नीति नियमित होती आम आज दायित्व डिमांड हूँ बर्तन जो सहायक इच्छा अच्छी बुद्धिजीवन नहीं जी करती करूँ नियम को उल्लंघन कर भविष्य बहुत क्षति हे मंदिर चतुर्पाश्वर बुले देखला जे यहाँ आंसर आक्ट को उल्लंघन करके जिलापाल ये सब खनन कार्य करा विरुद्ध आंसर आक्ट अनुजाई सिविल कोर्ट में सिविल केस हे ता सहित विरुद्ध जो कंट्रावेन कर आईन की खिलाफ कर आईन को उल्लंघन कर विरुद्ध क्रिमिनाल प्रोसीडिंग करने एफआईआर दिह एवं सिविल केस क्रिमिनाल केस बाद आम पुरी सहर से दिनिकिया प्रतीक धर्मगत डाक दिहब आम क्या निंदुनु छत्तीसगढ़ निजोगर कार्य होगा सुरखुरी केमी मंदिर परिचालना हे केमी नीतिकांति परिचालना हे केमी मंदिर समस्त कार्य सुरखुरी हम ताकू मार्गदर्शक देवे गजपति महाराज कितु कौटी रोड हम कौटी केमी तैयारी बस पाठ आईन अनुसार हम आम कम को विरोध करूना आपण ना आम परामर्श शुणिले किए नब किए दब किए भालु आक्रमण में जड़े गुरुतर रायगढ़ जिला काशीपुर ब्लक टिकिरी बनांचल अधिक कुतेपदर पंचायत अंतर्गत हाथीमुंडा टिकिरी गांव कृष्ण झोड़िया छेली चरवा को गाँ निकट जंगल को जाता समय भालु आक्रमण शिकार होती छेली चरवा समय दुईट भालु आसी तक आक्रमण करते फल कृष्ण झोड़िया गुरुतर आघात होती आहत होगा बहु कष्ट घर को आसी परिवार लोकों को जनवापर पर लोके तुरंत चिकित्सापी निकटस्थ मेडिकल भर्ती करते भालु आक्रमण खबर पाई टिकिर बनांचल अधिकारी घटनास्थल में पहुंची घटनार तदंत कर भयावह अग्निकाण्ड घटी लक्षाधिक टंकार संपत्ति नष्ट जाजपुर जिला बरी ब्लक अंतर्गत बालिया बजार निकट में जागुलाई छक एक भेराइट स्टोर अग्निकाण्ड घटी लक्षाधिक टंकार संपत्ति पोड़ पाउंश हो जाए गत संध्या समय दुकान मालिक दुकान बंद कर घर को जाते कि विलंबित रात स्टोर में निआ लगी स्थानीय लोके खबर देते पर बरी अग्निशम विभाग खबर पाई घटनास्थल में पहुंचा सहित निआं को आयत्त कर अग्निकाण्ड में प्रकोप एते थिला जे स्थानीय लोके चेष्टा करते स्टोर टी स्टोर कौन सामग्री पदा को बाहर कर पार नथिले तबे अग्निकाण्डर कारण वर्तमान भी अस्पष्ट रही। भद्रक जिला बासुदेवपुर ब्लक समन्वित कृषि कृषक मंचर चाषी माने टोकन पाई धान बिक्री कर पार नथिबारु चाषी माने जिलापाल कार्यालय आगे धारणा देछन्ते ब्लक रे बहु चाषी मानक निकटरु सेवा समवाय समिति माध्यम निर्दिष्ट धान क्रय न करा जिबारु बहुत चाषी टोकन लैप्स होइछि बहुत एवं चाषी आगामी टोकन कटिबार अच्छी किसी चाषी मानकर करज करते समवाय समिति चाषी मान धान क्रय करना जहाँ चाषी माने आर्थिक मानसिक एवं पारिवारिक चलनी एवं पिला शिक्षा और स्वास्थ्य गुरुतर प्रभावित होमें गत सात तारिख दिन एठार आसी धारणा देखु सात तीन दुई हजार बैस रख जिलापाल सी एस एसीएस एवं पुलिस प्रशासन समस्त उपस्थित आम जिलापाल कक्ष आलोचना है जिलापाल प्रस्तुति देले आम तीन दिन मध्य आम जो तीनो दाबी थी जे कटी जो टोकन गुड़ा कटी आप टार्गेट दे से फेर एवं जो टोकन को आंशिक पूरण पूर्ण कराऊ सपोज जो पचास क्विंटल था दस क्विंटल नहीं आगामी जो टोकन अच्छी चाषी मानक पूर्ण कराऊ आप जो हिसाब से रजिस्ट्रेशन कले जे अठर एकर को एथर बार एकर करदे बार क्विंटल कले आग थर पूर्व थर करते अठर क्विंटल एकर पिछा एथर बार क्विंटल कले जदि बार क्विंटल कले तबे नेले कहीं एठी मिलर माने एवं सीएस बसिकी मधुचंद्रिका करी ये चाषी मान जीवन को हताहत करमें चाहूँ जे आगामी जो टोकन अच्छी पूर्ण करी एवं जो टोकन गुड़ा लैप्स ताकू फेरे दि चाषी तार दौ जो सुख दुखर साथी हो तार धान से बिकले गंडे छुआ पाठ पढ़े स्वास्थ्य कतुरु गमनागम कतु तार परिवार चलन कतुरु
ଆଜି ଯାହା କିଛି ତା ନିର୍ଭର କରେ ସେ ଧାନ ଉପରେ। ଆଜି କରୋନା କଟକଣା ସେ ପିଲାମାନେ ବାହାରୁ ପଳେଇ ଆସି ସବୁ ଘରେ ବସିଛନ୍ତି, ଖାଇବାକୁ ତା ହାତରେ ଦାନା ନାହିଁ, କିରୋସିନଟେ ସେ ବିକିଲେ ସେ କିରୋସିନଟେ କିଣିବ, ସିଏ ଅଥତ କରିପାରୁନି। ଏଇଠି ବସିକି ଅଫିସରମାନେ ଏସବୁ କ'ଣ ନା ଆଲିସାନ ବଙ୍ଗଲା ମେଣ୍ଟେନ୍ କରୁଛନ୍ତି। କୋରାପୁଟ ପୌରାଞ୍ଚଳରେ ବିଜେପି ପକ୍ଷରୁ ପୌର ନିର୍ବାଚନ ପ୍ରସ୍ତୁତି ବୈଠକ। ବିଜେପି ପକ୍ଷରୁ କାଉନସିଲର ଆଶାୟୀ ଏବଂ ପୌର ପରିଷଦ ଅଧ୍ୟକ୍ଷଙ୍କୁ ନେଇ କୋରାପୁଟ ବିଜେପି ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେପିର ବରିଷ୍ଠ ନେତା ବଳଭଦ୍ର ମାଝୀ ପ୍ରାର୍ଥୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଜନତାଙ୍କ ପାଇଁ ବିଜେପି ସରକାରଙ୍କ ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ନାଁ ପରିବର୍ତ୍ତନ କରିବା ସହିତ ଲୋକଙ୍କୁ କିପରି ଜଣାନାହିଁ ତାକୁ ନେଇ ସେ ଅବଗତ କରାଇଛନ୍ତି। ଅନ୍ୟପଟେ କୋରାପୁଟ ପୌର ପରିଷଦ ଅଞ୍ଚଳରେ ମାଳମାଳ ସମସ୍ୟା ଦେଖାଦେଇଛି। କୋରାପୁଟରେ 21 ୱାର୍ଡରେ ପୂର୍ବରୁ ଥିବା ସମସ୍ୟାକୁ ପୌର ପରିଷଦ ଅଧ୍ୟକ୍ଷମାନେ ଉନ୍ନତି କରିବା ବଦଳରେ ଦୁର୍ନୀତି କରିବା ସହିତ ଜନତା ପୂରାପୂରି ବିଫଳ ହୋଇଥିବା କହିଛନ୍ତି ଶ୍ରୀ ମାଝୀ। ଯଦି ବିଜେଡ଼ି କଥା କହିବା, ବିଜେଡ଼ି ପାଖରେ ଲୋକଙ୍କୁ ପ୍ରଲୋଭିତ କରିବା ଛଡ଼ା ଅନ୍ୟ କୌଣସି ତାଙ୍କ ପାଖରେ ମୁଦ୍ଦା ନାହିଁ କି ତାଙ୍କ ପାଖରେ କୌଣସି ଯୋଜନା ନାହିଁ। କଂଗ୍ରେସ ପାଖରେ ବିଶେଷ କରିକି ଆମ ଅଞ୍ଚଳରେ କୋରାପୁଟରେ କିଛି କିଛି ଅଞ୍ଚଳରେ ଲୋକଙ୍କର ଧାରଣା ଅଛି ଯେ ବର୍ତ୍ତମାନ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କ ଶାସନ ଚାଲିଛି, କଂଗ୍ରେସ ଶାସନ ଚାଲିଛି, ସେଇଟା ଆମେ ଲୋକଙ୍କ ମନରୁ ସେଇଟା ଅପସରିବା ପାଇଁ ସଫଳ ହେଇନୁ। ବିଜେଡ଼ି କେନ୍ଦ୍ର ସରକାରଙ୍କର ଯେତେ ଯୋଜନାକୁ ଅପହରଣ କରିକି ମୋର ବୋଲି ପ୍ରଚାର କରିକି ବିଗତ ଦିନରେ ଲାଭ ନେଇଛନ୍ତି, ଆମ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ସେଇଟା ରହିଛି ଏବଂ ଥିଲା। ଆମେ ରଣନୀତି ନେଇଛୁ, ବିଶେଷ କରିକି ଆମେ ଆଶା କରୁଛୁ ସହରରେ ଅନ୍ତତଃ ସମସ୍ତେ ଜାଣୁଛନ୍ତି ଯେତେ ଯୋଜନା ଆପଣ ପାନୀୟ ଜଳ କଥା କୁହନ୍ତୁ, 24 ଘଣ୍ଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଚାଉଳ କଥା କୁହନ୍ତୁ, ପେନ୍ସନ୍ କଥା କୁହନ୍ତୁ, ରୋଡ଼ ରାସ୍ତା କଥା କୁହନ୍ତୁ, କେନ୍ଦ୍ର ସରକାର ଯୋଜନା ଛାଡ଼ିଦେଲେ ରାଜ୍ୟ ସରକାରଙ୍କର କେବଳ 2-3 ଯୋଜନା ଅଛି ଯେଉଁଟା ମୋତେ ଫେଲ୍। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୌର ନିର୍ବାଚନ ପାଇଁ ଏବେ ସହରାଞ୍ଚଳରେ ରାଜନୀତି ସରଗରମ, ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନିଂ କରୁଛନ୍ତି ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀ। ଏହାରି ଭିତରେ କଂଗ୍ରେସ ମଧ୍ୟ ତା'ର ପ୍ରଚାର ଜୋରଦାର କରିଛି। ଭୁବନେଶ୍ୱର 30 ନମ୍ବର ୱାର୍ଡରେ ଏକ ବିଶାଳ ବାଇକ୍ ର୍ୟାଲି ସହିତ କ୍ୟାମ୍ପେନିଂ କରିଛି ଦଳ। ଶହୀଦନଗରଠାରୁ ତେଲୁଗୁ ବସ୍ତି ପର୍ଯ୍ୟନ୍ତ ଘର ଘର ବୁଲି ଭୋଟ୍ ମାଗିଛନ୍ତି କର୍ପୋରେଟର ପ୍ରାର୍ଥୀ ଓ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। ଏହି ର୍ୟାଲି ସମୟରେ ଜଟିନ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ। ଦେଶର ପାଇଁ ନାଗରିକଙ୍କ ନେତୃତ୍ୱ ନେଇ ଏ ଯେଉଁ ନର୍ଦ୍ଦମା, ଏଇ ନାଳ, ଏ ରାସ୍ତା, ପିଇବା ପାଣି, ଏ ସବୁ କାର୍ଯ୍ୟ ଏଇମାନେ କରିବେ। ୟଙ୍ଗ ଏଜ୍ ସମସ୍ତେ ଏଇନା କଂଗ୍ରେସ ପଛରେ ହାତ ପଛରେ ପଡ଼େଇଛନ୍ତି, ଛାତ୍ର, ଯୁବକ, ମହିଳା, ଆଦିବାସୀ, ମାଇନର କମ୍ୟୁନିଟି ସମସ୍ତେ। ଆମେ ଆଶା କରୁଛୁ ଭୁବନେଶ୍ୱରବାସୀ ଏ ନିର୍ବାଚନରେ ସବୁକୁ ଆଡ଼େଇ ଦେବେ। ଟଙ୍କା ଖାଲି ବୁଲୁଛି, ଅର୍ଥ ବୁଲୁଛି, ମଦ ବୁଲୁଛି, ମାଂସ ବୁଲୁଛି। ଦେଖ ଆମର ଗୋଟେ ଟୋପେ ଆମେ ମଦ ଛୁଇଁବୁନି, ପ୍ରତିଜ୍ଞା ଆମର ପିସେ ମାଂସ ଦେବୁନି, ଟଙ୍କାଟେ ବାଣ୍ଟିବୁନି। ଆମ ସଭାପତି କହିଛନ୍ତି ହାତ ଯୋଡ଼ି ଭୋଟ୍ ଭିକ୍ଷା କରିବୁ, ଆମେ ଭିକ୍ଷା କରୁଛୁ। ଅଞ୍ଚଳବାସୀ ସମସ୍ତେ ଫାଇନାଲ୍ କରିଛନ୍ତି, ମେୟରଙ୍କୁ ହାତରେ, କର୍ପୋରେଟରଙ୍କୁ ହାତରେ ମୋହର ଦେଇ ଜୟଯୁକ୍ତ କରିବୁ। ପୌର ରାଜନୀତିରେ ରୋଚକ ସ୍ଥିତି, ରାଜନୀତି ମଇଦାନରେ ମୁହାଁମୁହିଁ ହେବେ ଉଭୟ ବାପ ଓ ପୁଅ, ଏଭଳି ଏକ ରୋଚକ ସ୍ଥିତି ସୃଷ୍ଟି ହୋଇଛି ଅନୁଗୁଳ ପୌର ରାଜନୀତିରେ। ଚଳିତ ଥର ଅନୁଗୁଳ ପୌରପାଳିକାର 5 ନମ୍ବର ୱାର୍ଡରୁ କଂଗ୍ରେସ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିବା ରଞ୍ଜିତ ମାଣ୍ଡେଠିଆ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ବେଳେ ସେ ନିଜ ବାପା ଭେଟେରାନ୍ ବିଜେପି ନେତା ତଥା ପୂର୍ବତନ କାଉନସିଲର ଭୀମସେନ ମାଣ୍ଡେଠିଆଙ୍କ ସହ ସମାନ ୱାର୍ଡରେ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। 2003 ମସିହାରୁ 2008 ମସିହା ପର୍ଯ୍ୟନ୍ତ ଭୀମସେନ ଓ 2008-2013 ମସିହା ପର୍ଯ୍ୟନ୍ତ ପୁଅ ରଞ୍ଜିତ କାଉନସିଲର ରହିଥିଲେ। ମୁଁ 2003 ବିଜେପି ଟିକେଟରେ କାଉନସିଲର ଥିଲି, ଆଉ ମୋ ୱାଇଫ୍ ବି 1992 ମସିହାରେ ଆଉ 2013 ମସିହାରେ କାଉନସିଲର ଥାଇକି ଭାଇସ୍ ଚେୟାରମ୍ୟାନ୍ ହେଇଥିଲେ ମ୍ୟୁନିସିପାଲିଟିର। ମୁଁ ଗୋଟେ କଥା କହୁଛି ଯେ ଦୁର୍ନୀତି ଆଉ ପରିମଳ ବ୍ୟବସ୍ଥାକୁ ଠିକ୍ କରିବି, ଆଉ ଭଲ ମନ୍ଦ ସଦାବେଳେ ତୁମ ପାଖରେ ଠିଆ ହେବି। ନାଇଁ ମୋତେ କିଛି ଅସୁବିଧା ହେଉନି, କାହିଁକିନା ମୁଁ ମୋର ପାର୍ଟିର ଆଇଡ଼ିଓଲୋଜିରେ ଇଲେକ୍ସନ୍ ଲଢ଼ୁଛି, ସେ ତା'ର ପାର୍ଟିର ଆଇଡ଼ିଓଲୋଜିରେ ଇଲେକ୍ସନ୍ ଲଢ଼ୁଛି। ଆମ ଦେହଙ୍କର ବିଚାର ଅଲଗା, କିନ୍ତୁ ମତାନ୍ତର କିଛି ନାହିଁ। ଆମର କ୍ୟାଣ୍ଡିଡ଼େଟ୍ ହେଉଛନ୍ତି ଭୀମ ମାଣ୍ଡୁଠିଆ, ଆଉ ସିଏ ଆଜି ନାହିଁ, ଆଜିକି 30 ବର୍ଷ ହେଲାଣି ଆମ ସାଙ୍ଗରେ ଅଛନ୍ତି, ଆଉ ଆମ ପାଇଁ ବି ଆମ ୱାର୍ଡ଼ ପାଇଁ ବି ସବୁ ଉନ୍ନତି କାମ କରିଛନ୍ତି, ତାଙ୍କୁ ଆମେ କେବେ ଭୁଲିପାରିବୁ ନାହିଁ। ଆଉ ସେଭଳିଆ ଲୋକ ବି ଆଜ୍ଞା ଏଇ ଅନୁଗୁଳ ଟାଉନ୍ରେ ବି ମୁଁ କହୁଛି ମିଳିପାରିବେ ନାହିଁ, ସେ ବହୁତ ଭଲ ଆଉ ବହୁତ ଭଦ୍ର ଲୋକ ସିଏ, ଆମେ ଚାହୁଁଛୁ ଆମର ବି ବିଜେପି ଭୋଟ୍ ସେ ପାଆନ୍ତୁ। ଆମର ରଞ୍ଜିତ ମାଣ୍ଡୁଠିଆ ଯିଏ ଅଛନ୍ତି, ଆମ 5 ନମ୍ବର ୱାର୍ଡ଼ ଠିଆ ହେଇଛନ୍ତି, ସେ ଯୁବା ମଞ୍ଚରୁ ନେଇକି ଆମର ପଞ୍ଚାୟତରୁ ନେଇକି ସମସ୍ତ ଉନ୍ନତିମୂଳକ କାର୍ଯ୍ୟଗୁଡ଼ା କରୁଛନ୍ତି,
ଆଉ ସବୁଥିରେ ଆମେ ଯେକୌଣସି ସାମାଜିକ କାର୍ଯ୍ୟ ହେଉ, ଆଜି ରଞ୍ଜିତ ଭାଇ ଆମର ଯେଉଁ ଠିଆ ହୋଇଛନ୍ତି 5 ନମ୍ବର ୱାର୍ଡ଼ରୁ, ସେ ସବୁବେଳେ ଅଗ୍ରସର, ଯେକୌଣସି କାର୍ଯ୍ୟ ଆମେ କହିଲେ ସବୁବେଳେ ସେ 24 ଆୱାର୍ସ ରେଡ଼ି ସେ ସବୁବେଳେ। ଫୁଲବାଣୀ ପୌର ପରିଷଦ ନିର୍ବାଚନରେ ପ୍ରଚାର ପାଇଁ ଆସି ମନ୍ତ୍ରୀ ପ୍ରତାପ ଜେନା ହେଲେ ହଟହଟା। କନ୍ଧମାଳ ବିଜେଡି ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ନିର୍ବାଚନ ପ୍ରଚାର ସଭାରେ ବିରୋଧ ଦେଖିବା ପାଇଁ ମିଳିଥିଲା। ଫୁଲବାଣୀ ପୌର ପରିଷଦ ଓ 8 ନମ୍ବର ୱାର୍ଡ଼ରେ ନୂଆସାହିଠାରେ ବିଜେଡି ଅଧ୍ୟକ୍ଷ ଏବଂ କାଉନ୍ସିଲର ପ୍ରାର୍ଥୀଙ୍କ ପାଇଁ ଭୋଟ ପ୍ରଚାର କରିବାକୁ ଯାଇ ହଟହଟା ହୋଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ୱାର୍ଡ଼ରେ ଡ୍ରେନେଜ୍ଠାରୁ ଆରମ୍ଭ କରି ପାନୀୟ ଜଳ ସମସ୍ୟା 10 ବର୍ଷ ଧରି ରହିଥିଲେ ମଧ୍ୟ ପୂର୍ବତନ ବିଜେଡି କାଉନ୍ସିଲର ଏବଂ ଚେୟାରମ୍ୟାନ୍ମାନେ କିଛି କାର୍ଯ୍ୟ କରିନଥିଲେ, ଯାହାଫଳରେ ୱାର୍ଡ଼ର ମହିଳାମାନେ ମନ୍ତ୍ରୀଙ୍କ ଭାଷଣ ଆରମ୍ଭ ହେଉ ହେଉ ମହିଳାମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିରୋଧ କରିଥିଲେ। ଏନ୍ଏସି ଆଗରେ ବୁଗୁଡ଼ା ବିଜେପିର ପ୍ରତିବାଦ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସି କାର୍ଯ୍ୟାଳୟରେ ବୁଗୁଡ଼ା ନିର୍ବାଚନ ଅଧିକାରୀ ସଂଗ୍ରାମ କେଶରୀ ଜେନାଙ୍କ ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇଛି ବିଜେପି। ଶାସକ ଦଳର ପ୍ରାର୍ଥୀଙ୍କ ପ୍ରତି ଅହେତୁକ ଅନୁକମ୍ପା କରି ହରଡ଼ଘଣାରେ ନିର୍ବାଚନ ଅଧିକାରୀ, ଯାହାକୁ ନେଇ ଏନ୍ଏସି ସମ୍ମୁଖରେ ବିଜେପି ପ୍ରତିବାଦ କରିଛି। ପ୍ରଶାସନ ଜାଣିଶୁଣି ତାଙ୍କୁ ପ୍ରଶ୍ରୟ ଦେଉଛି, ଯାହାକି ଆଗାମୀ ଦିନରେ ଚିଲିକାର ଯେଉଁ ବିଧାୟକ ଜଗଦେବଙ୍କର ପରିସ୍ଥିତି ସୃଷ୍ଟି କରିବା ପାଇଁ, ଗୁଣ୍ଡାରାଜ କରିବା ପାଇଁ ଏଇଠି ପ୍ରଶାସନ ଖୁଦ୍ ନିଜେ ତହସିଲଦାର ତା'ର ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ତାକୁ ଆଜି ଆମେ ତୀବ୍ର ବିରୋଧ କରୁଛୁ, ଆନ୍ଦୋଳନ କରୁଛୁ। ଯଦି ଏଇଭଳି କାର୍ଯ୍ୟକ୍ରମରୁ ତହସିଲଦାର, ଯିଏ ନିଜେ ଇଲେକ୍ସନ୍ ଅଫିସର, ଯଦି ନିବୃତ୍ତ ନ ରୁହନ୍ତି, ସେଥିପାଇଁ ଯାହା ଆଜି ଏଇଠି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ, ସେଥିପାଇଁ ତହସିଲଦାର ବା ଆମର ଇଲେକ୍ସନ୍ ଅଫିସର ସେ ନିଜେ ସଂଗ୍ରାମ କେଶରୀ ଜେନା ଦାୟୀ ରହିବେ। ସରିଲା ପଞ୍ଚାୟତ ଭୋଟ, ଗଡ଼ିଲା ମୁଣ୍ଡ, ରକ୍ତ ରଞ୍ଜିତ ହେଲା ଗଞ୍ଜାମ ଜିଲ୍ଲା ଆସିକାମାଟି। ପ୍ରତ୍ୟେକ ଥର ଭୋଟ ଆସିଗଲେ ଅଶାନ୍ତ ହୋଇପଡ଼ିଥାଏ ଆସିକା ଅଞ୍ଚଳ, ହେଲେ ଚଳିତ ବର୍ଷ ଭୋଟ ସରିବା ପର୍ଯ୍ୟନ୍ତ ସବୁକିଛି ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିବା ବେଳେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପରେ ଅଶାନ୍ତ ହୋଇଛି ଆସିକା ବ୍ଲକର କେନ୍ଦୁପଦର ଗାଁ। ଏହି ଗାଁରେ ହିଁ ଖୋଦ୍ ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ନେତୃତ୍ୱ ନେଉଛନ୍ତି। ଏଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖାଦେଇଛି। ଏଥିରେ ଗୋଟିଏ ଗୋଷ୍ଠୀର ଖଣ୍ଡା ଏବଂ ଗୁଜାଲି ମାଡ଼ରେ କେନ୍ଦୁପଦର ଗାଁର ବୁଲୁ ସାଇ ନାମକ ଯୁବକଙ୍କର ମୃତ୍ୟୁ ହୋଇଛି। ହେଲେ ସେତିକି ନୁହେଁ, ସଂଘବଦ୍ଧ ଆକ୍ରମଣରେ 3ରୁ ଅଧିକ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। 10ରୁ ଅଧିକ ବାଇକ୍ ଭଙ୍ଗାରୁଜା ମଧ୍ୟ ହୋଇଛି। ଗାଙ୍ଗପୁର, ଆସିକା ଓ ବୁଗୁଡ଼ା ପୋଲିସ ପହଞ୍ଚି ଗାଁରେ ତଦନ୍ତ କରିଛି। ଅନ୍ୟପଟେ ପୋଲିସ 20ରୁ ଅଧିକ ବ୍ୟକ୍ତିଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି, କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ବିଧାୟକ। ଭୋଟ ନଥିଲା କି ତ ଏମ୍ଏଲ୍ଏ କହିଲେ କି ଯେ ଆମ ଗ୍ରୁପକୁ ଆସ ହେରି, ତ ମାମା କହିଲେ କି ଯେ ନାଇଁ, ତ ସେ ରାଗ ରଖିକି ମାମାଙ୍କୁ କାଲି ରାତିରେ ଡାକିଲେ, ସାଙ୍ଗ ତାଙ୍କ ନିଜ ଲୋକ ହିଁ ଡାକିଲେ, ଡାକିକି ନେଇକି ମାମାକୁ ଛାଡ଼ିଦେଇ ପଳେଇ ଆସିଲେ। ଏବଂ ଯେଉଁ ଏମ୍ଏଲ୍ଏଙ୍କ ଯେଉଁ ଲୋକ ନାହିଁ କି ଗୁଣ୍ଡା, ସେମାନେ ମାମାକୁ ନିର୍ମତ ଭାବରେ ହତ୍ୟା କରିଛନ୍ତି। ପଲିଟିକାଲ ଚକ୍କରରେ ମୋ ସ୍ୱାମୀକୁ ଏମ୍ଏଲ୍ର ଲୋକମାନେ ସେମାନଙ୍କ ସପୋର୍ଟକୁ ଯିବା ପାଇଁ ଅନୁରୋଧ କରି ସେ ଦିନ ଯିବା ଯୋଗୁଁ ତାଙ୍କୁ ନେଇକି ଘରେ ହତ୍ୟା କରାଯାଇଛି। ଗତକାଲି ଆପଣମାନେ ତ ଶୁଣିଥିବେ, ଜାଣିଥିବେ, ବହୁତ ଦୁଃଖଦ ଘଟଣା, ଯିଏକି ମୋର ୱାର୍ଡ଼ ମେମ୍ବର ପ୍ରାର୍ଥୀ ଥିଲେ, ଯିଏକି ବୁଲୁ ଭାଇ, ସମସ୍ତଙ୍କର ଗାଁର ପ୍ରିୟ ଥିଲେ, ତାଙ୍କୁ ହତ୍ୟା କରିଦିଆଯାଇଛି। ଏବଂ ଆମର ପ୍ରାୟ 11ଟି ପଞ୍ଚାୟତରେ ଆମର ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ବାଲୁ ଗାଁରେ ବିଜେଡ଼ିର କର୍ମୀ ସମ୍ମିଳନୀ, କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ବରିଷ୍ଠ ନେତା। ବିଜେଡ଼ିରେ କେହି କେଉଁ କେଉଁ ରଣନୀତି ଅବଲମ୍ବନ କରିବ ନିର୍ବାଚନ ବୈତରଣୀ ପାର ହେବା ପାଇଁ, ସେ ନେଇ ମଧ୍ୟ ଦଳର ନେତାମାନେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ ଏବଂ କିଭଳି ଭାବରେ ବିଜେଡ଼ି ଆଗକୁ ପ୍ରଦର୍ଶନ କରିବ ସେ ନେଇ ମଧ୍ୟ ସମ୍ମିଳନୀରେ ବିଜେଡ଼ିର ବରିଷ୍ଠ ନେତାମାନେ କହିଥିଲେ। ଲୋକଙ୍କ ଉପରକୁ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ଚଢ଼ାଇ ଦେବା ଘଟଣା। କେନ୍ଦୁଝର ଜିଲ୍ଲା ଯୋଡ଼ାନଗର ବିଜେପି ପକ୍ଷରୁ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ। ଧରଣୀଧର ପ୍ରତିମୂର୍ତ୍ତି ତଳେ ଘୋଡ଼ାନଗର ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ସୁଶାନ୍ତ କୁମାରଙ୍କ ନେତୃତ୍ୱରେ ନଗର ଉପସଭାପତି ପାର୍ଥସାରଥୀ ଷଡ଼ଙ୍ଗୀ, ନଗର ସମ୍ପାଦକ ଅନନ୍ତ ପ୍ରକାଶ, ଟୁଡ଼ୁ ପ୍ରମୁଖ ମୁହଁରେ କଳା ପଟି ବାନ୍ଧି ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରିଛନ୍ତି। ଆଜି ଏଠି ଆମର ଆଜ୍ଞା ବସିବାର କାରଣ ହେଲା ଯେଉଁ ଆପଣଙ୍କର ଚିଲିକା ବିଧାୟକ ଗୁଣ୍ଡା ପ୍ରଶାନ୍ତ ଜଗଦେବ, ଯେଉଁ ସାଧାରଣ ଜନତା ବିଜେପି କର୍ମୀ ପୋଲିସଙ୍କ ଉପରେ ଯେଉଁ ଗାଡ଼ି ଚଢ଼େଇ ଦେଇଛନ୍ତି, ଆଉ ପ୍ରଶାସନ ଜଣେଇ ଦେଉନି ଯେ ଜଣେ ମହିଳା କର୍ମୀ ବି ଆମର ଆଜ୍ଞା ମରିଯାଇଛନ୍ତି, କିନ୍ତୁ ପ୍ରଶାସନ ତାକୁ ଲୁଚେଇକି ରଖିଛି। ଏସବୁ ଗୁଣ୍ଡାଗର୍ଦ୍ଦି 22 ବର୍ଷର ଅହଙ୍କାରୀ ଶାସନ କେମିତି ଆଜ୍ଞା ଧ୍ୱଂସ ପାଇବ, ସାଧାରଣ ଜନତା କେବେ ବୁଝିବେ, ତାହା ପାଇଁ ଆମେ ଅନଶନ ସାଧାରଣ
ଜନତାଙ୍କ ସହିତ ଆମ ବିଜେପି କର୍ମୀମାନେ ଅନଶନରେ ବସିଛୁ। ଚିଲିକାର ଏମଏଲଏ ପ୍ରଶାନ୍ତ ଜଗଦେବ ଯେଉଁଭଳିଆ କାଣ୍ଡ କଲେ, ଆକ୍ରୋଶମୂଳକ ଗାଡ଼ି ଜନତାଙ୍କ ଉପରେ ଚଢ଼ାଇଲେ, ବିଜେପି କାର୍ଯ୍ୟକର୍ତ୍ତା ଉପରେ, ପ୍ରଶାସନ ଉପରେ, ପୋଲିସ ଉପରେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। ସେଥିପାଇଁ କି ଆମେ ଧାରଣାରେ ବସୁ। କଟକ ବିଜେଡ଼ିରେ ଅସନ୍ତୁଷ୍ଟଙ୍କ ଝଡ଼, ଜଣଙ୍କ ପରେ ଜଣେ ଦଳରୁ ଇସ୍ତଫା ଦେଉଛନ୍ତି। ଦଳ ପକ୍ଷରୁ ଅଣଦେଖା ଏବଂ ଗୁରୁତ୍ୱ ନ ଦିଆଯିବା କାରଣରୁ କଟକ ନଗର ବିଜୁ ଯୁବ ଜନତା ଦଳର ସଭାପତି ମନୋଜିତ ଦାସ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫାପତ୍ର ଦଳର ସଭାପତିଙ୍କୁ ପଠାଇଛନ୍ତି। 2005ରୁ ସେ ବିଜେଡ଼ିରେ ଜଣେ ଆଗଧାଡ଼ିର ନେତା ଭାବେ କାର୍ଯ୍ୟ କରିଥିଲେ। ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିବା ମନୋଜିତ ବର୍ତ୍ତମାନ କଟକ ନଗର ବିଜୁ ଜନତା ଦଳର ସଭାପତି ଥିଲେ। ଦଳ ପ୍ରତି କାର୍ଯ୍ୟ ଏବଂ କଟକରେ ସେ ସଦାବେଳେ ଆଗରେ ରହୁଥିଲେ। ହେଲେ ପୌର ନିର୍ବାଚନ ସମୟରେ ଦଳ ତାଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରିବା ସହିତ ତାଙ୍କୁ ଗୁରୁତ୍ୱ ଦେଇନଥିବା ସେ ଅଭିଯୋଗ କରିଛନ୍ତି। ଯେଉଁ ପୌର ନିର୍ବାଚନର ଯେତେବେଳେ ତାଲିକା ଯେତେବେଳେ ପ୍ରକାଶ ପାଇଥିଲା, ଏଥିରେ ଯୁବ ଜନତାକୁ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରାଯାଇଥିଲା। ଆପଣ ଦେଖିବେ ବିଗତ ଦିନରେ ଯୁବ ଜନତାର ସମସ୍ତ କର୍ମକର୍ତ୍ତା ଅକ୍ଳାନ୍ତ ପରିଶ୍ରମ କରି ଦଳ ପାଇଁ ବହୁତ ପରିଶ୍ରମ କରିଥିଲେ ଏବଂ କିନ୍ତୁ ତାଙ୍କୁ ସବୁ କ୍ଷେତ୍ରରେ ଉପେକ୍ଷା କରାଗଲା। ଗୋଟିଏ ମଧ୍ୟ ଟିକେଟ୍ ତାଙ୍କୁ ଦିଆଗଲା ନାହିଁ ଯୁବ ଜନତାକୁ, ଯାହାଦ୍ୱାରା ଯୁବର ଗୋଟେ ମାନେ ଯୁବକ ପିଢ଼ିମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଗୋଟେ ଏଇ ପୌର ନିର୍ବାଚନରେ ଆସିଛି। ଯେହେତୁ ନଗର ସଭାପତି ହିସାବରେ ମୁଁ ଯୁବକମାନଙ୍କ ଦାୟିତ୍ୱ ନେଇଥିଲି, ସେଥିପାଇଁ ସେ ଅସନ୍ତୋଷର ସବୁ କାରଣ ମୁଁ ନିଜକୁ ଭାବି ଦାୟୀ ଭାବିକି ମୁଁ ନିଜକୁ ଦଳର ପଦପଦବୀରୁ ଇସ୍ତଫା ଦେଇ। ଅର୍ଗସ ସୁପରଫାଷ୍ଟରେ ସମୟ ସରିଛି। ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ୍। ନମସ୍କାର।